ପ୍ରତି କିଶୋର କୁମାର ପାତ୍ର ମୁଁ ଗୋଟେ ଆଇନଜୀବୀ ଅଛି ମୁଁ ଦେଶୀବାରା ସାହିର ଗୋଟେ ବାସିନ୍ଦା ବର୍ତ୍ତମାନ ଆମର ଦେଶୀବାରା ସାହିରେ ଗୋଟେ ଦୁଇ ଦିନ ହେଲା ଗୋଟେ ଘଟଣା ଘଟିଛି ଯାହାକି ସେଇଟା ଗୋଟେ ଆଇନ ଅନୁଯାୟୀ ଜୁଡ଼ିସିଆଲରେ ଗୋଟେ କୋର୍ଟରେ ଗୋଟେ ଦୁଇ ପରିବାରର ଗୋଟେ ବିଷୟ ଉପରେ କୋର୍ଟରେ ତାଙ୍କର ଆଲୋଚନା ଚାଲିଛି ବର୍ତ୍ତମାନ ଦୁଇ ଦିନ ହେଲା ଆମ ସାହିରେ ଯେଉଁ ପ୍ରକାର ସବୁ ପ୍ରକାର ଲୋକ ଆସିକିରି ନ୍ୟୁସେନ୍ସ ହେଉଛି ସବୁ ପ୍ରକାର ଲୋକ ଆଇକିରି ସାହିର ନାଁଟା ଖରାପ ହେଉଛି ଏଇ ଯେଉଁ ବିଷୟକୁ ଧରି ଆମର ସାହିର ସମସ୍ତ ବାସିନ୍ଦା ତରଫରୁ ଆମେ ଆଜି ଗୋଟେ ବୈଠକ ବସିଲୁ ଯାହାକି ଆମର କେଉଁ ପରିବାର ସହିତ ସମ୍ପର୍କ ନାହିଁ କି ଆମର ଝିଅ ପିଲା ସହିତ କି ପୁଅ ପିଲାର ସହିତ କି ତାଙ୍କର ସମ୍ପର୍କ ଉପରେ ବି କିଛି ଆଲୋଚନା ଆମର କିଛି କରିବାର ନଥିଲା କି ତାର ଉପରେ ଆମର ଆଲୋଚନା ବି ହେଇନି ଆମର ଆଜିର ମିଟିଂ ଆମ ସାହି ତରଫରୁ ଆମର ସବୁ ବାସିନ୍ଦା ସବୁ ବସିଥିଲୁ ଗୋଟେ ହିଁ କାରଣ ଯେଉଁଟାକି ଆମ ସାହିର ନାଁଟା ଗୋଟେ ଖରାପ ହେଉଛି ଆମର ସାହିରେ ବର୍ତ୍ତମାନ ଲିଗେଲି ହଉ କି ଇଲିଗେଲି ହଉ କି ଗୋଟେ ପରିବାର ଆସିକିରି ଗୋଟେ ଘର ପାଖରେ ବସିକିରି ଧାରଣା କରୁଛନ୍ତି ତା ଲାଗି ଆମର ଘର ପରିବାର ଲୋକ ଉପରେ ଆମର ଛୋଟ ଛୁଆଣ ଉପରେ ଆମ ଘର ପରିବାରର ଝିଅ ପିଲାଣ ଉପରେ ତା'ର ପ୍ରଭାବଟା ପଡ଼ୁଛି ସେଥିପାଇଁ ଆଜି ଆମେ ଥାନାକୁ ସମସ୍ତେ ସାହି ବାସିନ୍ଦା ହିସାବରେ ଆମେ ଆଇନ କାମ ଆଇନ କରିବ ଆଇନ ଭିତରକୁ ଆମର ସମସ୍ତର ସାହି ବାସିନ୍ଦା ଉପରେ କାହାର ଯିବାର ଆମର ଅଧିକାର ନାହିଁ କି ଆମେ ସେ ଭିତରକୁ ଆମେ ଯାଉନୁ ଆମର ସମସ୍ତେ ସାହି ବାସିନ୍ଦାଙ୍କର ଗୋଟେ ଡିମାଣ୍ଡ ରହିଲା ଆମେ ଆଜି ଆମର ବଡ଼ବଜାର ଥାନା ଆଇଆଇସିଙ୍କ ପାଖକୁ ଭେଟ ହେବାକୁ ଆସିଥିଲୁ ତାଙ୍କ ସହିତ ଆଲୋଚନା କଲୁ ଯାହାକି ବର୍ତ୍ତମାନ ଆମ ସାହିରେ ଯେଉଁ ବିଷୟ ଉପରେ ଏବେ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି ସେଇଟାକୁ ଶୀଘ୍ର ସମାଧାନ କରିକିରି ସେଇଟାକୁ କେମିତି ତା'ର ସଲ୍ୟୁସନ୍ ବାହାର କରିକିରି ସେଇଟା ଯେପରି ଆମ ସାହିକୁ ଆମ ସାହିର ବାସିନ୍ଦାମାନଙ୍କୁ ଉପକାର ହୋଇପାରିବ ଆପଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସେଥିପାଇଁ ବୋଲି ଆମେ କ'ଣ କଲେ ଆପଣ ସେଇ ନିଷ୍ପତ୍ତି ନେଇ ଆମକୁ ସମାଧାନ ଆମକୁ ମିଳିବ ସେଇ ଆଲୋଚନାରେ ଆଜି ଆମେ ଥାନା ଅଧିକାରୀ ସହିତ ଚର୍ଚ୍ଚା ଡିସ୍କସନ୍ କରିକିରି ତା'ର ସମାଧାନ ଚର୍ଚ୍ଚା କରିବା ପାଇଁ ଆସିଥିଲୁ ଥାନା ଅଧିକାରୀ ସିଏ କହିଲେ ଏଇଟା ବର୍ତ୍ତମାନ ଯାହାକି ଜୁଡ଼ିସିଆଲରେ ଅଛି ତାଙ୍କେ ଏବେ ବେ ଆଇନରେ କି ଆଇନ ଅନୁଯାୟୀ କି ତାଙ୍କେ ବର୍ତ୍ତମାନ ଯେଉଁ କାମଟା କରୁଛନ୍ତି ସେଇଟା ମଧ୍ୟ ଠିକ୍ ନାହିଁ ଆମେ ତାଙ୍କୁ କହିଛୁ ଆପଣ ଯାହା ନୋଟିସ୍ ଦିଆହେଇଛି ଆଜି ନୋଟିସ୍ ଦିଆହେଇଛି ଅପରପକ୍ଷ ସେ ପୁଅକୁ ମଧ୍ୟ ନୋଟିସ୍ ଦିଆହେଇଛି ଦୁଇ ଜଣଙ୍କୁ ତାଙ୍କେ ଡାକିବେ କାଲିକି ଡାକିକି କାଉନ୍ସିଲିଂ କରିବେ ନୋଟିସ୍ ସଲ୍ଭ ହେଇଗଲାଣି କାଲି ସନ୍ଧ୍ୟା ତିନିଟା କାଉନ୍ସିଲିଂ କରିବେ ସେଠି କ'ଣ ତାଙ୍କ ନିଷ୍ପତ୍ତି ବାହାରୁଛି କ'ଣ ଡିସିସନ୍ ବାହାରୁଛି ଆଉ ଯଦି ଆପଣମାନଙ୍କୁ କହୁଛନ୍ତି ଆମ ସାହିର ଯୁଗ୍ମ ସମ୍ପାଦକ ଆଜ୍ଞା ଦେଶରେ ସାର କିଛି ଅଭିଯୋଗ ନାହିଁ ତିନି ଦିନ ତଳେ ଗୋଟେ ସ୍ତ୍ରୀ ଲୋକମାନେ ଗୋଟେ ଝିଅ ଗୋଟେ ପୁଅ ପିଲା ଧରିକି ଛୋଟିଆ ଛୁଆଟିଏ ଧରି ଆସିଲେ ଆମ ସାହିର ଗୋଟେ ଲୋକଙ୍କ ପିଣ୍ଡାରେ ବସିଥିଲେ ବସିଲା ପରେ ତା'ର ଅଭିଯୋଗ ଥିଲା ଯେ ସେ ଛୁଆଟା କ'ଣ ତା'ର ସେଇ ଘରବାଲାଙ୍କର ତାଙ୍କ ପୁଅ ରହିଲେ ଯେହେତୁ ଆମେ ଶୁଣିବାକୁ ପାଇଲୁ ଉଭୟ ପକ୍ଷ ଅଦାଲତର ଆଶ୍ରୟ ନେଇଛନ୍ତି ଆଉ ଉଭୟଙ୍କର କେସ୍ ଅଦାଲତରେ ରନିଂ ବି ଅଛି ଏତିକି ଭିତରେ କ'ଣ ହେଲା ସିଏ ଦାଣ୍ଡରେ ଧାରଣା ଦେଇକି ବସିଲା ଧାରଣା ବସିବା ଦ୍ୱାରା ଯେହେତୁ ଦେଶୀବେରା ସାହି ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ସକାଳ ପାଇଲେ ହଜାର ହଜାର ଗାଡ଼ି ଘୋଡ଼ା ଆସେ ବିଭିନ୍ନ ଜାଗାରୁ ଲୋକ ବି କିଣିବା ପାଇଁ ଆସୁଛନ୍ତି ୟାଦ୍ୱାରା ଆମର ବ୍ୟବସାୟ ବି ପ୍ରଭାବିତ ହେଉଛି ସାହି ବାସିନ୍ଦାମାନଙ୍କ ମଧ୍ୟରେ ଗୋଟେ ବି ଅସୁବିଧାର ବାତାବରଣ ହେଉଛି ଆମେ କହୁନୁ ଯେ ଆମେ କୌଣସି ଲୋକର ସପକ୍ଷ କହୁନୁ କି ବା ବିପକ୍ଷ କହୁନୁ ଯେହେତୁ ସାହିରେ ଗୋଟେ ଅସୁବିଧା ବାତାବରଣ ହେଉଛି ତେଣୁ ଆମେ ଆଜି ମାନ୍ୟବର ଆମର ମାନେ ବଡ଼ବଜାରର ଆଇଆଇସିଙ୍କ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ୟା ଉପରେ ଟିକିଏ ଧ୍ୟାନ ଦିଅନ୍ତୁ ଯେମିତିକି ସେଇଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ ବାକି ଶାନ୍ତି ଶୃଙ୍ଖଳା ସହିତ ସେ ଧାରଣା ଦେଲା ଧାରଣା ଦେବାରେ କୌଣସି ଅସୁବିଧା ନାହିଁ କିନ୍ତୁ ଯେହେତୁ ସେମାନଙ୍କର ଲିଗାଲ୍ ମାନେ କୋର୍ଟ କଚେରୀରେ ଚାଲିଛି
ତାକୁ ଧରିକିରି ଗୋଟେ ମାନେ ପ୍ରୋସିଡିଂ ହୁଅନ୍ତୁ, ଯେମିତିକି ସାଇର କୌଣସି ପ୍ରକାର ମର୍ଯ୍ୟାଦା ହାନି ନ ହେଉ। ବାକି ସେ କେଉଁଠି କ'ଣ ହେଇଛି ଆମେ ତ ସେ ବିଷୟରେ କିଛି ଅବଗତ ନୁହଁ, କିମ୍ବା ଜାଣିବା ପାଇଁ ବି ଆମେ ଚାହୁଁନୁ। ଖାଲି ଆମର ଗୋଟେ ଅନୁରୋଧ ମାନେ ଆମର ବଡ଼ ଅଜା ରାଇ ସାର୍ଙ୍କୁ, ଯେମିତିକି ସାଇର କୌଣସି ପ୍ରକାର ଗୋଟେ ଅସୁବିଧା ସାଇ ବାସିନ୍ଦା ନ ହେଉ। ଗୋବିନ୍ଦ ଚନ୍ଦ୍ର ପାତ୍ର, ଦେଶୀବେରା ସାହି। ଆମେ ଆଜି ଥାନାରେ ଦ୍ୱାରସ୍ଥ ହେବାର ଗୋଟେ କାରଣ ଯେ ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଛି ଦେଶୀବେରା ସାହିରେ ଦୀର୍ଘ ତିନି ଦିନ ହେଲା, ଯେ ଦେଖାଯାଉଛି କ'ଣ ଜଣେ ବ୍ୟକ୍ତିବିଶେଷଙ୍କର ତାଙ୍କର ଆଇନ ପ୍ରକାରେ ଯେଉଁ ପ୍ରକାର ଇଏ ହେଇ ଚାଲିଛି, ସେ ଜିନିଷକୁ ଆମେ ଇଏ କରିକି ଆମ ପରିବାର ମାନେ ସାହିର ସମସ୍ତଙ୍କର ସମ୍ମାନ ଓ ମର୍ଯ୍ୟାଦା ରକ୍ଷା ଲାଗି ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ଏଥିଲାଗି ବୋଲି ଆମେ ଲିଖିତ ଆକାରରେ ମଧ୍ୟ ଆମର ଆଇଏସ୍ ମହୋଦୟଙ୍କୁ ଦିଆହେଇଛି। ସିଏ ହଁ ସିଏ ତା ଆଇନ ଆଇନ ପ୍ରକାର ସିଏ ଯେଉଁ ପ୍ରକାର ଇଏ କରିବାର ଅଛି, ପଦକ୍ଷେପ ନେବାର ଅଛି, ସିଏ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଯେହେତୁ ଏଇଟା ତାଙ୍କର ଘରୋଇ ଫ୍ୟାମିଲି ମ୍ୟାଟର, ସେଥିଲାଗି ବୋଲି ସିଏ ଆଇନର ଇଏ ଗତିବିଧି ପ୍ରକାରରେ ଯେଉଁ ପ୍ରକାର ଇଏ କରିବାର ଅଛି କରିବେ ବୋଲି କହିଛନ୍ତି।